ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଓଡ଼ିଶା ଫୁଡ଼୍ ତଡ଼କାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦରୁ 56 ଭୋଗରୁ ଗୋଟେ, ଯାହାକି ଆମେ ଓଷା ଉପାସରେ ଓ ସଂକ୍ରାନ୍ତିରେ ବି ବନେଇକି ଖାଇପାରିବା। ଏହାକୁ ଆମେ ଦହି ରାଇତା କି ମଧୁରୁଚି ବୋଲି ବି କୁହାଯାଏ। ମଧୁରୁଚି ରେସିପିଟି ସେୟାର କରିବି ଆଜି। ଜଗନ୍ନାଥଙ୍କ ଏହି ଦହି ରାଇତା ବା ମଧୁରୁଚି ବନେଇବା ବହୁତ ସହଜ। ରେସିପିଟି ଦେଖି ସାରିବା ପରେ ଏହାକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏ ରେସିପିଟି ହେବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ଆମେମାନେ ସେଟା ଚାଲନ୍ତୁ ଦେଖିବା। ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ନେଇଛି, କିଛି ଅଦା ଛେଚା ନେଇଛି, ଆପେଲକୁ ଛୋଟ ଛୋଟ କାଟିକି ଏଠି ନେଇଛି, 1 ଟେବୁଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ହିଙ୍ଗୁ ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ବ୍ଲାକ୍ ସଲ୍ଟ ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ସାଧା ଲୁଣ ନେଇଛି, 5 ଟେବୁଲ୍ ସ୍ପୁନ୍ ଚିନି ନେଇଛି। ଆପଣମାନଙ୍କୁ ଚିନି ଯଦି ଅଧିକା ପସନ୍ଦ ଆପଣ ବି ନେଇପାରିବେ, ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ବି ନେଇପାରିବେ ଅଧିକା। କିଛି ଡାଳିମ୍ବ ମଞ୍ଜିକୁ ଛଡ଼ାଇ ନେଇଛି। ସବୁ ନେଇ ସାରିଲା ପରେ ଏହାକୁ ଭଲ ଭାବେ ଗୋଳାଇ ନେବା। ତାପରେ ସବୁ ସାମଗ୍ରୀ ନେଇ ସାରିଲା ପରେ ଏହାକୁ ଭଲ ଭାବେ ଗୋଳାଇ ନେବା। କିଛି ବି ଜିନିଷକୁ ଆମେ ସ୍କିପ୍ କରିବାନି, ସ୍କିପ୍ କରିଲେ ଏହି ରେସିପିଟି ଭଲ ଲାଗିବନି। ସବୁବେଳେ ଧ୍ୟାନ ରଖିବା କି ସବୁ ସାମଗ୍ରୀ ଆମେ ସବୁ ଠିକ୍ ପରିମାଣରେ ଯେମିତି ନେଇପାରିବା, ତାହେଲେ ଯାଇକି ରେସିପିଟି ଭଲ ଲାଗିବ। ଏହି ରେସିପିଟି ଘରେ ତିଆରି କରି କିପରି ଲାଗିଲା ମୋ ସହ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ରହୁଛି ତାହେଲେ, ପୁଣି ଦେଖାହେବ ପୁଣି ଗୋଟେ ନୂଆ ରେସିପିକୁ ନେଇ। ନମସ୍କାର।